ସିମିଳିପାଳରେ ନିଆଁ ଲିଭିବାର ନାଁ ଧରୁନି। ଦିନକୁ ଦିନ ନିଆଁ ବ୍ୟାପିବାରେ ଲାଗିଛି। ସେପଟେ ଆଜି ସିମିଳିପାଳରେ ଉତ୍ତର ଜୋନ୍ରେ ଥିବା 6ଟି ରେଞ୍ଜର 12ଗୋଟି ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଲାଗିଥିବା ନେଇ ସାଟେଲାଇଟ୍ ରିପୋର୍ଟରୁ ସୂଚନା ମିଳିଛି। ତେବେ ସେଥିମଧ୍ୟରୁ ବରେହିପାଣି ରେଞ୍ଜରେ 3ଟି ବିଟ୍, ଗୁଡ଼ୁଗୁଡ଼ିଆ ରେଞ୍ଜରେ 3ଟି, ତାଲାବନ୍ଧ ରେଞ୍ଜରେ 2ଟି, କେନ୍ଦୁମୁଣ୍ଡି ରେଞ୍ଜରେ 2ଟି, ଚହଲା ଓ ନଅଣା ରେଞ୍ଜରେ ଗୋଟିଏ ଲେଖାଏଁ ବିଟ୍ ଅଞ୍ଚଳରେ ନିଆଁ ଲାଗିଛି। ସମୁଦାୟ 93ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନାରେ ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ 4ଟି ଅଗ୍ନିଶମ ବିଭାଗର ଟିମ୍ ସିମିଳିପାଳ ଭିତରକୁ ପ୍ରବେଶ କରିଥିବା ବେଳେ ଆଜି ବାଲେଶ୍ୱରରୁ ଗୋଟିଏ 26 ଜଣିଆ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଇକ୍ୟୁପମେଣ୍ଟସ ଅଛି ଆଉ ଫରେଷ୍ଟ ସାର୍ ବି କହିଛନ୍ତି ଆମକୁ ଇକ୍ୟୁପମେଣ୍ଟସ ଦେବେ। ତାପରେ ବି ପାହାଡ଼ ଉପରେ ନିଆଁ ଲିଭାଇବା ଗୋଟେ ଚ୍ୟାଲେଞ୍ଜର ପାଠ, କିନ୍ତୁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ନିଆଁ ଲିଭାଇବା ପାଇଁ। ନାଇଁ, ଏଇ ସିମିଳିପାଳକୁ ଆଜି ପ୍ରଥମେ ଆସିଛୁ। ଆମର ଅଛନ୍ତି 26 ଜଣ ଅଛନ୍ତି, ଡ୍ରାଇଭର ଅଛନ୍ତି, ହାବିଲଦାର 7 ଜଣ, ଲାନ୍ସମ୍ୟାନ୍ 1 ଜଣେ, 16 ଜଣ କନେଷ୍ଟେବଲ ଆଉ ଡ୍ରାଇଭର 2 ଜଣ, ଗାଡ଼ି 2ଟା ଅଛି। ଚ୍ୟାଲେଞ୍ଜ ହେବ ଏଇଟା, ପାହାଡ଼ ଉପରେ ନିଆଁ ଲିଭାଇବା ଗୋଟେ ଚ୍ୟାଲେଞ୍ଜର ପାଠ, ଏଇଟା ଆମେ ଚ୍ୟାଲେଞ୍ଜ କରି ନିଆଁକୁ ଆୟତ କରିବା ପାଇଁ ଚେଷ୍ଟା କରିବୁ। ସିମିଳିପାଳ ଅଭୟାରଣ୍ୟ ଏବେ ଅଣାୟତ ଅଛି, ପରିସ୍ଥିତି ବର୍ତ୍ତମାନ ସୁଧୁରିନି ଏବଂ କାଲି ଆମେ ରାତି 8ଟା ବେଳେ ପ୍ରବେଶ କରିଥିଲୁ ସିମିଳିପାଳକୁ। ସିମିଳିପାଳ ଆମେ ଖୁକୁରୁଡ଼ା ଅଞ୍ଚଳ ଯାଇଥିଲୁ, ଆମକୁ ଗଣେଶ ଆଶ୍ରମ ଅଛି, ଗଣେଶ ଆଶ୍ରମ ପୂର୍ବରୁ ଗୋଟେ ନାଚୁଣୀ ପାହାଡ଼ ବୋଲି ଅଛି, ସେଠି ନିଆଁ ଲାଗିଥିଲା। ଦୀର୍ଘ 3 କିଲୋମିଟର ଆମେ କିଛି ସ୍ଥାନୀୟ ଯୁବକ ଏବଂ କିଛି ସ୍ୱେଚ୍ଛାସେବୀକୁ ନେଇକି ଚଢ଼ିଥିଲୁ ସେ ଜଙ୍ଗଲକୁ। ଜଙ୍ଗଲ କିଛି ନିଆଁ ଆୟତ କରିଛୁ, ପାଖାପାଖି 3 କିଲୋମିଟର ହେବ ଆମେ ଜଙ୍ଗଲକୁ ଲିଭେଇଛୁ, ଲିଭେଇକି ରାତି 12:30ରେ ସେଠି ଫେରିଛୁ, କିନ୍ତୁ ପରିସ୍ଥିତି ବହୁତ ଅଣାୟତ ରହିଛି। ଏବେ ଆମର ବାଲେଶ୍ୱରରୁ ଓଡ୍ରାଫ୍ ଟିମ୍ ଆସିଛି, ତାଙ୍କୁ ଆମେ 2ଟା ଟିମ୍ରୁ ଚାହଲାରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି, ତାପରେ ବରେପାନିରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି। ତାପରେ ଫିଲ୍ଡରେ ଆମର ଷ୍ଟାଫ୍ମାନେ, ଫାୟାର ସ୍କ୍ୱାଡ଼, ତାପରେ ଫାୟାର ସର୍ଭିସ୍ ପିଲାମାନେ ବି କାମ କରୁଛନ୍ତି ଦିନ ରାତ୍ରି ବେଳେ ସବୁ ସମୟରେ। ସେମାନେ ପ୍ରୟାସ କରିକି ଏବେ ବହୁତ ଚେଷ୍ଟା କରିକି ଆମେ ଅଲମୋଷ୍ଟ କଣ୍ଟ୍ରୋଲରେ ନେଇକି ଆସିଛୁ। ଆଉ କେତେ ଦିନ ପାଖାପାଖି ଲାଗିବ ସାର୍ ନିଆଁ ଲିଭାଇବା ପାଇଁ? ସେଇଟା କେମିତି କହିପାରିବେ, ବଟ୍ ଏତେ ଜଲ୍ଦି ହେବ, ଏତେ ଶୀଘ୍ର ହେଇଯିବ।